आमे भी आउ कौन साधु देखेबा आमे मंदिर जे ये 500 वर्ष तळर रो फाइनली मु आज आसी पहुंची जाय छी हमरो केउछर थिबा आंदपुर घसीपुरा रे मु अछि एठी तो मु आपन को आज देखेबी आंदपुर रे स्पेशल जदि किछि थिबो आपन को से घसीपुरा एरिया रो वीडियो मु देखेबी पोळे बैक के टाइम हे बोलल तो बहुत ते खराब न हो तो नॉर्मली ठीक है मो स्पेशल थी तो बड़ एरिया देख पारे टोटालटा मुझे आज बुक करी तो रेट जहाँ हो मुझे कहबी आप तो मुझे देखी भलो बहुत सुंदर मंदिर टे अच्छी जो ठीक आप आसते आपण मन शांति होता पछक अच्छी आप पथर में पूरा चारिधार आपण बंध कर दि जाए पा जमी आप खाबन तापर से आपंकर जो बैरेज टी रही बैतरणी कूल में बाबा झाड़ेश्वर मंदिर रही सहित आपण एकाठी नदीर झरणार सैड्रे मंदिर ता सहित आप बारेजर दृश्य देखिपारे मंदिर सामनारे आपण देखा पाइबे दुईटी बाघ ता सहित दुई जन जगवाड़ी को पाइबे आउ भक्त मानकर जो मनस्कामना थाए ता पूर्ण हेला परे भक्त माने महादेव वृषभ त्रिशूल घंटा नाग एमती बहुत प्रकार देवादेवी आपण मूर्ति से सबू एठारे दान करी थांती चारिआड़े गच्छपत्र घेरी रही सहित चारिपाखे मंदिर आपण देखिपारे विभिन्न प्रकार देवादेवी को जमीक शिव पार्वती गणेश एमती बहु प्रकार देवदेवी सेठे रही पूजा पाई आसुंच सीता आने उद्धार करने जा सेतु बंध बांधि से जो आप पथर सब लगी जहाँ कि भाष मान सब रोला तो से पथर आणकर ये रखुच्चे देखते पथर ये रोच स्पेशल यहाँ आप दुईटे शिव मंदिर अच्छी आप झाड़ेश्वर मंदिर एपटे आ पछपटे आउ गोटे से शिव मंदिर अच्छी आ पछपटे आप बैतरणी नदी रोचे जहाँकि परेश जदि निश्चित भाव में ये गोटे आप देवस्थल जाऊँच मन आपंकर खुश हो मु
ଏବେ ନନାଙ୍କ ସହିତ କଥା ହେଲି। କଥା ହେବା ସମୟରେ ଯାହା ତାଙ୍କ ସହ ମୁଁ ପ୍ରତିକ୍ରିୟା ନେଲି ଯେ ଇଏ 500 ବର୍ଷ ତଳର ମନ୍ଦିର ରହୁଛି, ଏହାର ଯେଉଁ ଛାତ ପକାଇବା ତା'ର ଷ୍ଟାଇଲ୍ ଟିକିଏ ଅଲଗା ରହୁଛି, ଆପଣଙ୍କର ଲୁହାର ବିମ୍ ପଡ଼ିକି ଛତାତ ହୋଇଛି, ଆପଣଙ୍କର ପୁରା ଘଞ୍ଚ ଜଙ୍ଗଲ ଥିଲା, ବାଘ ମଧ୍ୟ ଆସୁଥିଲେ, ଏଠି ଝାଡ଼ ବୁଦା ସବୁ ଥିଲା। ତ ସେଇଥିପାଇଁ ଏଇଟାକୁ ଝାଡ଼େଶ୍ୱର ନାଁ ଦେଖି ଆପଣଙ୍କର ପରିଣତ ହୋଇଛି। ବାବା ଏଠି ବି ପୂଜା ପାଉଛନ୍ତି। ଆକ୍ଚୁଆଲି ଏଠି ଗାଈ ଥିଲା, ଏଠି ଗାଈ ଆସିକି ଏଠି କ୍ଷୀର ଦେଉଥିଲା, ବାବା ପ୍ରଭୁଙ୍କ ଉପରେ ହିଁ ପଡ଼ୁଥିଲା ବୋଲି ତାଙ୍କ କହିବା ମତରେ। ତ ତାଙ୍କ ବାଇଟ୍ ନେଇଥାନ୍ତି, ଆକ୍ଚୁଆଲି ବହୁତ ଭକ୍ତ ଆସିଗଲେ ତ ସେଥିପାଇଁ ସେ ପଳାଇଗଲେ, ତ ସେଇଥିପାଇଁ ତାଙ୍କୁ ମୁଁ ବାଇକ୍ ନେଇପାରିଲି ନାହିଁ। ତ ଆଉ ଗୋଟେ କଥା, ଏଠି 9ରୁ 9:30 ଏଠି ପ୍ରସାଦ ମିଳିଥାଏ, ତା'ର ମୂଲ୍ୟ ହେଉଛି 20 ଟଙ୍କା। ତ ମୋର ଟାଇମ୍ ବର୍ତ୍ତମାନ ଯଦି କୁହାଯିବ 9:10 ବାଜିଛି, ତ ମୁଁ ଅପେକ୍ଷା କରିଛି ପ୍ରସାଦ ମିଳିଲେ, ଆକ୍ଚୁଆଲି ମୁଁ ପ୍ରସାଦ ପାଇକି ନେଇକି ଯିବି ବୋଲି ଆଶା ରଖିଛି। ତ 9:10 ହେଲାନି ପର୍ଯ୍ୟନ୍ତ ଦେଉନାହାନ୍ତି, ଦେଲା ପରେ ମୁଁ ନେଇକିରି ମୋ କାମରେ ବାହାରିଯିବି। ଝାଡ଼େଶ୍ୱର ବାପାଙ୍କ ବିଷୟରେ କିଛି ବି ଜାଣିଛନ୍ତି ତାହେଲେ ଆମ କମେଣ୍ଟ ବକ୍ସରେ ଯାଇ ଆମକୁ ମତାମତ ଦିଅନ୍ତୁ। ପୁଣି ନେକ୍ସଟ ଟାଇମ୍ ଆସିଲେ ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ପୁଣି ତାଙ୍କ ବିଷୟରେ ମୁଁ ଭିଡ଼ିଓ ବନେଇବି। ନା ନା, ଗୋଟେ ମୋର ହେଇଯିବ। ପ୍ରସାଦ ଯାହାକି 20 ଟଙ୍କାରେ ମିଳିଛି, ଆଉ ସେଠି ପାଣି ପାଣି ବ୍ୟବସ୍ଥା ସବୁ ଅଛି, ତାପରେ ଟ୍ୟାପ୍ ଲାଗିଛି, ସେପଟେ ଟ୍ୟାପ୍ ଲାଗିଛି, ଅସୁବିଧା କିଛି ନୁହେଁ, ଆପଣ ଆରାମସେ ପ୍ରସାଦ ମଧ୍ୟ ଖାଇପାରିବେ। ଖର କଥା ଭୋଗ ମିଳିଲା, ଅଥଚ ପକାଇବା ପାଇଁ ଡଷ୍ଟବିନ୍ କେଉଁଠି ମୁଁ ପାଇନି, ସବୁଆଡ଼େ ଦେଖୁଛି ଖାଲି ଆପଣଙ୍କର ଜରି ଖଲି ସବୁ ପଡ଼ିଛି। ଦେଖନ୍ତୁ ଏପଟେ ଯେମିତି ପକାଇଛନ୍ତି, ଆମେ ବି ଆଉ କ'ଣ ସାଧୁ ଦେଖାଇବା, ଆମେ ବି ଯାହା ତୁ ସେପଟେ ପଡ଼ିଛେ ଆଉ କ'ଣ କରିବା, କିଛି ଉପାୟ ହିଁ ନାହିଁ। ଡଷ୍ଟବିନ୍ ବର୍ତ୍ତମାନ ମୁଁ ଫାଇନାଲି ବ୍ୟାରେଜ୍ ପାଖକୁ ପହଞ୍ଚି ଆସିଲି। ବହୁତ ଇଚ୍ଛା ଥିଲା ଆଉ ମଧ୍ୟ ଯେ ଦେଖାଇବି ମୁଁ ଆପଣଙ୍କୁ ବ୍ୟାରେଜ୍ର, ଆପଣଙ୍କର ପୁରା ଲୁହାରେ ହେଇକି ରହିଛି, ଯାହାକି ଇଏ ଆପଣଙ୍କ ତଳକୁ ପଡ଼ିଦିଏ, ତଳକୁ ପଡ଼ିଦେଲା ପରେ ହିଁ ଆପଣଙ୍କର କ'ଣ ହେବ କୁହନ୍ତୁ ନା, ପୁରା ଟୋଟାଲ୍ ପାଣି ଆପଣଙ୍କର ବନ୍ଦ ହୋଇଯିବ। ତ କେତେ ମୋଟା ସେ ରହିଛି ଆପଣ ଭାବିପାରୁଛନ୍ତି, ସେପଟୁ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ତା'ର ଟୋଟାଲ୍ ଆପଣଙ୍କ ଭ୍ୟୁ ଜୁମ୍ କରିକିରି। ଆକ୍ଚୁଆଲି ଯେଉଁ ହାତୀ ଆପଣଙ୍କ ଯେଉଁ ଖସି ଯାଇଥିଲା ସେମିତି ଜାଗାରେ ରହିଥିଲା, ଏଇ ଜାଗାରେ ସେ ପାଣିଟି ପୁରା ଆଉଣ୍ଡଉଥିଲା। ଏଇ ଜାଗାରେ ଦେଖନ୍ତୁ ଏଇଠି କେମିତି ଆଉଣ୍ଡଉଛି, ଏମିତି ଏଇ ଜାଗାରେ ଖାଲି ଆପଣଙ୍କୁ ଆଉଣ୍ଡଉଥିଲେ, ଯାହାଫଳରେ 2 ଜଣ ମୃତ୍ୟୁବରଣ କରିଥିଲେ, ତା ସହିତ ଆପଣଙ୍କର ହାତୀ ବି ମୃତ୍ୟୁବରଣ କରିଛି। ରହୁଛୁ, ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ।